କାଳ ବୈଶାଖୀ ବର୍ଷା ଜୋର ହେଉଛି ଦେଖନ୍ତୁ ବାହାରେ ବାହାରେ ପ୍ରବଳ ବର୍ଷା ପବନ ଦେଖନ୍ତୁ ପୁରା ବହୁତ ଜୋରରେ ବର୍ଷା ହେଉଛି ବାହାରେ ଏଠି ଗ୍ରୁପ ଜଣ ବସିଛନ୍ତି ଏଠି ବାନର ସେନା ବର୍ତ୍ତମାନ ଶ୍ରୀରାମ ନବମୀ ପାଇଁ ପତାକା ବନ୍ଧା ଚାଲିଛି ହଁ ନା କ'ଣ ହେଉଛି ଏଠି ଜୋର ଜୟ ଶ୍ରୀରାମ କ'ଣ ଶ୍ରୀରାମ ନବମୀ ପାଇଁ ତାର ପତାକା ମରା ଚାଲିଛି ଏଠି ଦଳ ବଳ ସବୁ ବସି କ'ଣ କରୁଛ ଏଠି କି ମିଟିଂ ଚାଲିଛି ତମର କି ମିଟିଂ ଚାଲିଛି କିଏ ପଳେଇଲା ଏ ଆଉ ଯାଉ ସୁପର ହିରୋ କ'ଣଟା ଏଲନ୍ ବୟ ଶୁଭମ ପ୍ରବଳ ବର୍ଷା ପବନ କମିବାରେ ନା ହିଁ ଧରୁନାହିଁ ଦେଖନ୍ତୁ ବିଜୁ ଚଡ଼ଚଡ଼ି ସହିତ ବର୍ଷା ହେଉଛି ଘରୁ ବାହାରି ହେଉନି କାଳବୈଶାଖୀ ବର୍ଷାରେ ସବୁ ବସିକି ଏଠି ମେଳା କରୁଛନ୍ତି ବର୍ଷା ହେଉଛି ବାହାରେ ଏ କ'ଣ ହେଉଛି ଟିକି ମା ଖୁସେଇ କ'ଣ ହେଉଛି ଏଠି କରେଣ୍ଟ ବି ନାହିଁ ଘରେ ଭିତରେ ପୁରା ଅନ୍ଧାର ସମସ୍ତେ ବସିଛନ୍ତି ବର୍ଷା ବାହାରେ ଜୋର ଲଙ୍ଗଳ ହେଇଛି ଏକା ଧରିକି ମରା ମରି ନାପୁଛନ୍ତି ଧୁମ୍ ଧୁମ୍ ଭିଡ଼ିଓ ଟିକେ ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ କମେଣ୍ଟ କରି ଜଣାନ୍ତୁ କେମିତି ହେଉଛି ଭିଡ଼ିଓ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ ଆମର ଅପଲୋଡ଼୍ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ରହିଲୁ ଜୟ ଜଗନ୍ନାଥ ଲଭ୍ ୟୁ ଅଲ୍ ପୁଣି ଦେଖା ହେବ ଆଉ ଏକ ନୂଆ ଲକ୍ଷ୍ୟରେ ଜୟ ଜଗନ୍ନାଥ